ମୂଳରୁ କହି ଆସୁଛନ୍ତି ଏ ଯାହା ଘଟଣା ଘଟିଛି ତମେ କୁହ ସତ୍ୟ ଖବରରେ ପ୍ରକାଶ ପାଇଥିବାରୁ ଏ ଘଟଣା ଘଟିଛି, କିନ୍ତୁ ମୁଁ ଯେତେବେଳେ ସେ ଜାଣିନାହାନ୍ତି ମୋ ପାଖରେ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ମୁଁ ଯାହା ପ୍ରକାଶ କରିଛି ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି 200% ସତ ଏବଂ ନିରପେକ୍ଷ, ତମ ଉପରେ ଭରସା ବିଶ୍ୱାସ ଅଛି ବୋଲି ଏକୁ ମୋ ଲୋକଲୋଚନକୁ ଆଣିବେ, ସେଇଥିପାଇଁ ସମୀର ବାବୁ ବିଚଳିତ ହୋଇଯାଇଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରୁଛି, ଆପଣମାନଙ୍କର ବି ଭାଇ ଥାଇପାରେ, ଆପଣମାନଙ୍କର ଭାଉଜ ଝିଅ ବୋହୂ ଥାନ୍ତି, ଯଦି ଏଭଳି ଘଟଣାକୁ ଶେଷ ବୟସରେ ଶେଷ ଜୀବନରେ ମୋତେ ବିଶ୍ୱାସ ଛାଡ଼ି ଦେଇଯାଇଛନ୍ତି, ମୋ ଧର୍ମ କ'ଣ? ସାମ୍ବାଦିକତା, ସତ୍ୟ ନ୍ୟାୟ ଲୋକଲୋଚନକୁ ଆଣିବା। ମୁଁ ଯୋଉ ଧର୍ମ କରିଛି ଠିକ କରିଛି ନା ସମୀର ବାବୁଙ୍କ ସହିତ ଯାଇ କମ୍ପ୍ରମାଇଜ କରିଥାନ୍ତି, ଠିକ କରିଥାନ୍ତି? ଆଜି କାହିଁକି ମୋ ଉପରେ ସମୀର ବାବୁଙ୍କ ରାଗ? କାହିଁକି ଗାଡି ବଢେଇ ମାରି ଦବା ପାଇଁ ମୋତେ ଧମକ ଦଉଛନ୍ତି? କାହିଁକି ମୋ ଉପରେ ରାଗ? ବାଟରେ ଚାଲିଗଲେ ବିଭିନ୍ନ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, କେବଳ କ୍ଷମତାରେ ଥିବାରୁ। କ୍ଷମତାରେ ଯଦି ଅପସରି ଯିବେ ଏ ଧନ୍ଦା ଆଉ ରହିବ ନାହିଁ। ସମୀର ବାବୁଙ୍କର ଅନେକ କେଳେଙ୍କାରୀ ଲୋକଲୋଚନକୁ ଆସିବ। କାହିଁକି ଆପଣ ପ୍ରରୋଚନା ଦେଇଛନ୍ତି ନିମାପଡ଼ାରେ ଅର୍ଗସ ଚ୍ୟାନେଲକୁ ବନ୍ଦ କରିଦିଅ? ସେଟା ପକ୍ଷ ଆହ୍ୱାନ କରୁଛି, ସତ୍ୟକୁ ସାମ୍ନା କର ସମୀର ବାବୁ। ଆପଣଙ୍କ ଜୀବନରେ ଅନେକ କିଛି ଘଟଣା ଘଟିଛି, ସମସ୍ତ ପ୍ରମାଣ ମୁଁ ରଖିଛି। ବିଜୁ ପଟ୍ଟନାୟକକୁ ଆପଣ କଳା ପତାକା ଦେଖାଉଥିଲେ, ସେଇ ବିଜୁ ବାବୁଙ୍କ ନାଁରେ ଆପଣ 15 ବର୍ଷ କ୍ଷମତାରେ ରହିଲେଣି। ଆହ୍ୱାନ କରନ୍ତୁ ନବୀନ ବାବୁ, ତାଙ୍କ ପାଖରେ ମୁଁ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛି। ବିଜୁ ପଟ୍ଟନାୟକ ପୁଲିସ ତାଙ୍କ ଏଜେଣ୍ଟ ଭଳି କାମ କରୁଛି ନିଶ୍ଚିତ ରୂପେ। ସାରା ଓଡ଼ିଶାବାସୀ ଦେଖୁଛି, ଯେତେବେଳେ ମତେ ଜେରା କରାଯାଇ ପାରୁଛି, ଧର୍ମେନ୍ଦ୍ର ବାବୁ ଯୋଉ ଅଭିଯୁକ୍ତର ନାଁ ନେଇଛନ୍ତି ପୋଲିସ ତାଙ୍କୁ ଜେରା ବଦଳରେ ସୁରକ୍ଷା ଦଉଛି। ପୋଲିସ ଆପଣ ପଚାରିଲା ବିନ୍ଦାସ ଚିନୁ କିଏ? ନିଶ୍ଚିତ ଭାବରେ ବିନ୍ଦାସ ଚିନୁ କିଏ? ପ୍ରଭାତୀ ମ୍ୟାଡମ, ଆଜ୍ଞା, 6 ଦିନ ବିତିଗଲା ମୋ ମୋବାଇଲ ଦେବା, ମୋ ଜେରା ହେବା, ଏବଂ 6 ଦିନ ମୋ ତରଫରୁ ମୋ ଖର୍ଚ୍ଚରେ ମୋ ମୋବାଇଲ ଜବତ ହୋଇଥିଲେ ମଧ୍ୟ ଯୋଉମାନଙ୍କ ନାଁ ଅଭିଯୁକ୍ତରେ ଉଠୁଛି ତାଙ୍କୁ ପାଲଟା ପୋଲିସ ସୁରକ୍ଷା ଦେଉଛି। ଆସନ୍ତାକାଲି ନିମାପଡ଼ାରେ ଯୋଉ ସମାବେଶ ହେଉଛି ସେଥିରେ ଭରପୁର ନିମାପଡ଼ା ସାରା ପୋଲିସ ଏବଂ ମହିଳା ଗୋଷ୍ଠୀ ମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ ଧମକ ଚମକ ଦେଇ ତମର ଅନୁଦାନ କଟିଯିବ, ରାସନ କାର୍ଡ କଟିଯିବ, ତମର ଭର୍ତ୍ତା ମିଳିବ ନାହିଁ, ଏମିତି କରି ଜଣେ ଅଭିଯୁକ୍ତ ମନ୍ତ୍ରୀ କେବଳ ସୁଯୋଗ ତାଙ୍କୁ ସରକାର ଦଉଛି କାଲି ଏଭଳି ସମାବେଶ କରିବା ପାଇଁ। ମୋର ଯେତେବେଳେ ବିପଦ ରହୁଛି ମୋତେ ସୁରକ୍ଷିତ ରହିପାରୁ ନାହିଁ, ମୋର ମୋବାଇଲ ମୋତେ ଫେରସ୍ତ କରାଗଲା ନାହିଁ, ମୋର ଯୋଉ ଅଭିଯୁକ୍ତ ମାନଙ୍କ ନାଁ ଅଛି ମୋବାଇଲରେ ତାଙ୍କୁ ସାମାନ୍ୟତମ ଜେରା କରାଯାଉ ନାହିଁ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇ ପୋଲିସ ନିରପେକ୍ଷ ଯଦି ତଦନ୍ତ କରାଯିବ ସାରା ଓଡ଼ିଶା ଏଇ ଘଟଣାକୁ ଚାହିଁ ବସିଛି।